ପଲ୍ଲୀ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସରପଞ୍ଚ ନନ୍ଦକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମ ସଭାରେ ପଞ୍ଚାୟତର ପିଓ ତ୍ରିଲୋଚନ ଦାସ, ପ୍ରାକ୍ତନ ସମିତି ସଭ୍ୟ ପ୍ରଦ୍ୟୁମ୍ନ ପାତ୍ର, ନାୟବ ସରପଞ୍ଚ ଅନ୍ନପୂର୍ଣ୍ଣା ସାମଲ, ପ୍ରମୋଦ ସାମଲ, କ୍ଷେତ୍ରବାସୀ ଜେନା, ମାଧବ ମଲ୍ଲିକ, ରମେଶ ସାହୁ, ପ୍ରସନ୍ନ ନାୟକଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଓ ଶତାଧିକ ଜନସାଧାରଣ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପଞ୍ଚମ ଅର୍ଥ କମିଶନର ପଞ୍ଚାୟତ ଗୁଡ଼ିକୁ ଆସୁଥିବା ଅନୁଦାନ ପାଇଁ ପ୍ରକଳ୍ପ ଚୟନ କରାଯିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ଯେଉଁ ସବୁ କାର୍ଯ୍ୟ ପଞ୍ଚାୟତରେ ହୋଇନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସରପଞ୍ଚ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳିବ ବୋଲି ପ୍ରକାଶ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ପ୍ରଦ୍ୟୁମ୍ନ ପାତ୍ର, ପୂର୍ବତନ ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ। ଜରି ପଞ୍ଚାୟତରେ ଗ୍ରାମ ସଭା ହେଇଛି, ସେ ବିଷୟରେ କ'ଣ କହିବେ? ପବିତ୍ର ଗଣତନ୍ତ୍ର ଦିବସ, ସମ୍ବିଧାନ ଦିବସ ଅବସରରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଗ୍ରାମସଭା ସାରା ଓଡ଼ିଶାରେ ଏବଂ ଆଜି ଆମ ଜରି ଗ୍ରାମ ପଞ୍ଚାୟତରେ ହେଇଛି। ଏହି ଗ୍ରାମ ସଭାରେ ଆମର ସରପଞ୍ଚ ଶ୍ରୀଯୁକ୍ତ ନନ୍ଦକିଶୋର ମଲ୍ଲିକ ସଭାପତିତ୍ୱ କରିଥିଲା ବେଳେ ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା, ଆମର ପଞ୍ଚାୟତର ପିଓ ତ୍ରିଲୋଚନ ଦାସ ମହୋଦୟ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗର, ବିଭିନ୍ନ ବୟସର ଜନସାଧାରଣ ଉପସ୍ଥିତ ରହି ସେମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଆବଶ୍ୟକ ପ୍ରକଳ୍ପମାନଙ୍କୁ ପ୍ରଦାନ କଲେ ସରପଞ୍ଚଙ୍କୁ ଏବଂ ବେନିଫିସିଆରୀ ସ୍କିମ୍ରେ, ବିଭିନ୍ନ ବେନିଫିସିଆରୀ ସ୍କିମ୍ରେ ଲୋକମାନଙ୍କର ଦାବି ମୁତାବକ ଲିପିବଦ୍ଧ ପିଓ କଲେ ଏବଂ ଆଗାମୀ ଦିନରେ ଜରି ଗ୍ରାମ ପଞ୍ଚାୟତକୁ କିଭଳି ଭାବରେ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରାଯିବ, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏକ ମଦମୁକ୍ତ ଜରି ପଞ୍ଚାୟତ ଏବଂ ଏକ ଶାନ୍ତିପ୍ରିୟ ଜରି ପଞ୍ଚାୟତ, ଗଠନମୂଳକ ଜରି ପଞ୍ଚାୟତ, ପ୍ରଗତିର ଶୀର୍ଷରେ ଥିବା ଜରି ପଞ୍ଚାୟତକୁ ଦେଖିବା ପାଇଁ ଆଜି ବୈଠକରେ ସମୂହ ଭାବରେ ଲିପିବଦ୍ଧ କରାଗଲା। ମୁଁ ଜରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ନନ୍ଦକିଶୋର ମଲ୍ଲିକ। ଆଜି ଯେଉଁ ଆପଣଙ୍କ ଜରି ପଞ୍ଚାୟତରେ ଗ୍ରାମ ସଭା ହୋଇଛି, ସେ ବିଷୟରେ କ'ଣ ମତାମତ? ଆଜି ଜାନୁଆରୀ 26 ସରକାରଙ୍କ ନୀତି ନିୟମ ଅନୁସାରେ ଆଜି ଜାନୁଆରୀ 26ରେ ଗ୍ରାମସଭା ହେବାର ଆମର ଥିଲା। ଯେଉଁ ଗ୍ରାମସଭାରେ ଆଲୋଚନା କରାଗଲା, ଗ୍ରାମସଭାରେ ସମସ୍ତ ସଭ୍ୟ ସଭ୍ୟା ଏବଂ ଉପସ୍ଥିତ, ଯାହା ହେଉ ଗ୍ରାମସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ଆସି ଉପସ୍ଥିତ ଥିଲେ। ସେଥିପାଇଁ ସେମାନଙ୍କୁ କୁହାହେଲା ଯେ ତମେ ଯାହା ହେଉଛି ବାହାର କଥା କେହି ଶୁଣନା। ଯେଉଁ ଇନ୍ଦିରା ଆବାସ ପାଇଁ କି ଘର ପାଇଁ ହେଉ, ଯେକୌଣସି କାମ ପାଇଁ ହେଉ, ଯାହା ହେଲା ମୋତେ ଡାକ, ନହେଲା ମୋ ପାଖକୁ ଆସ। ବାହାର ଦଲାଲି ଟାଉଟର କାହାକୁ ଗୋଟେ ପଇସା ଦେବନି। ଘର ପାଇବା ପାଇଁ କାହାକୁ ଗୋଟେ ପଇସା ଦେବନି କି କାମ ପାଇଁ କାହାକୁ ପଇସା ଦେବନି। କୌଣସି ଦଲାଲି ଟାଉଟର ପାଖରେ ପଡ଼ିବ ନାହିଁ। ଆଉ ବୁଦ୍ଧିଜୀବୀ ମାନେ ସବୁ, ସେମାନଙ୍କୁ ବି ଅନୁରୋଧ କଲି, ଦେଖନ୍ତୁ ଆପଣମାନେ ଯାହା ହେଲା ଆମ ଆମ ଭିତରେ ବସିକି ମୋତେ ସିଧା ପଚାର। ଯଦି କୌଣସି ମୋର ତ୍ରୁଟି ଥାଏ, ମୁଁ କ୍ଷମା ମାଗିବି, ତାକୁ ସୁଧାରିବା। ଆଉ କିଛି ନ କହି ଯଦି ଆମେ କିଛି ନ କହିକି ଆମେ ଯଦି ଆମ ଆମ ଭିତରେ ଟଣା ଓଟରା ହେବା, ଆମେ ଆଜି ଦୁଇ ଖଣ୍ଡ ମିଛ ସତ କହିଦେବୁ, ତୁମେ ସେଠି ମିଛ ସତ କହିଦେବ, ସାଧାରଣତଃ ଲୋକ ଯିଏ ଦୀର୍ଘ ତିନିଥର ତିନିଥର ବିଶ୍ୱାସ କରି ଭରସା ରଖି ସେମାନେ ଯେଉଁ ପଞ୍ଚାୟତରେ ନିର୍ବାଚିତ କରିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଗୋଟେ କଥା, ଯେଉଁ ଗ୍ରାମ ସଭାରେ ଲୋକମାନେ ଅଭିଯୋଗ କରିଛନ୍ତି ଆବାସ ଯୋଜନାରେ ନାଁ ନାହିଁ, ସେଟା କେମିତି କ'ଣ ଯୋଡ଼ା ହେବ? ଆବାସ ଯୋଜନାରେ ନାଁ ନାହିଁ। ପ୍ରକୃତରେ ଯୋଗ୍ୟ ଲୋକର, ମୁଁ ବି ଦେଖୁଛି, କିଛି ଯୋଗ୍ୟ ଲୋକର ନାଁ ନାହିଁ, ଅଯୋଗ୍ୟ ଲୋକଙ୍କର ନାଁ ଅଛି। ଯେଉଁମାନେ ପାଇଛନ୍ତି କିଛି ଲୋକଙ୍କର ଅଛି, ଆଉ କିଛି ଲୋକଙ୍କର ନାଁ ଯୋଗ୍ୟ ଲୋକଙ୍କର ବାଦ ପଡ଼ିଛି। ୟାକୁ କଲା କିଏ? ଆକୁ କଲା କିଏ? ଏଇ ଯେଉଁ ଏଇଟାକୁ କଲା କିଏ? ଏଇଟାକୁ 3 ବର୍ଷ, 5 ବର୍ଷ ହେଲା, 3 ବର୍ଷ ହେଲାଣି, ଘର କାହିଁକି ଦିଆହେଉନଥିଲା? କାହିଁକି ଘର ଦିଆହେଉନଥିଲା? 3 ବର୍ଷ ହେଲା ଘର କ'ଣ ବନ୍ଦ ଥିଲା? କାହିଁକି ଦିଆହେଉନଥିଲା? ଚିଠା ନେଇ କାହା ଶ୍ୱଶୁର ନାଁ ଯେ, କାହା ଶାଶୁ ନାଁ ଯେ, କାହା ଭେଣେଇ ନାଁ ଯେ, କାହା ଭଉଣୀ ନାଁ ଯେ, ତାର କେଉଁଠି କ'ଣ ପଡ଼ିଛି ତାକୁ କିଛି ଜାଣିପାରୁନୁ। ଆଉ ଗୋଟେ ଅଭିଯୋଗ ଆସିଛି, ଯେଉଁ ପ୍ରକଳ୍ପ ସବୁ ଦେଉଛନ୍ତି ଲୋକମାନେ, ଜନସାଧାରଣ ଆପଣଙ୍କୁ, ସେଗୁଡ଼ା ସେ ପଶୁନି ସେ ପ୍ରକଳ୍ପ ଆପଣ ଯେଉଁ ଚିଠାରେ, ସେଟା କ'ଣ? ଆମ ଯେଉଁ ଚିଠାରେ ଆମେ ଦେଉଛୁ ସେ ପ୍ରକଳ୍ପ ସେ ନାହିଁ ତା ଭିତରେ। ନା। ସରପଞ୍ଚଙ୍କର ଯେଉଁ କ୍ଷମତାଟା ଏଠୁ ପଞ୍ଚାୟତ ଅଫିସରୁ ବାହାରି ଗଲା ପରେ ବାହାରୁ ସେଇଟା ସେମାନେ ଠିକ୍ ହିସାବରେ ଲାଗୁ କରିପାରି ନାହାନ୍ତି। ଯେତେବେଳେ ଯିଏ ସରପଞ୍ଚ ଥିଲେ କି ଅନ୍ୟମାନେ ଯିଏ ଥିଲେ ସରପଞ୍ଚ ଥିଲେ, ତାଙ୍କର ଏଇଭଳି ଯଦି ଲେଖିକି ଦେଇଥିବେ ସେ କଥା ମୁଁ କହିପାରୁନାହିଁ, କିନ୍ତୁ ସେଇଟା ଥିଲେ ଏଇଟା ତ କେବେ ସେ ଲେଖିକି ଦେଇଥିଲେ ଏଇଟା ସେଇଟା ଠିକ୍ ନୁହଁ, କିନ୍ତୁ ଯୋଗ୍ୟ ଲୋକ ବରିଷ୍ଠ ସରପଞ୍ଚ ଆଗରୁ ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍ତି। ଆଜ୍ଞା। ସଭା ଶେଷ ଜନସାଧାରଣ ମାନଙ୍କୁ କ'ଣ କହିବେ? ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାହା ହେଲା ଧୀର ସ୍ଥିରରେ କାମ କରିବା, ପଞ୍ଚାୟତରେ ଡେଭଲପମେଣ୍ଟ କାମ କରିବା, ପଞ୍ଚାୟତରେ ଯେଉଁ ଅନାହାର ଲୋକ ଯିଏ ଜଣେ ଅଛନ୍ତି ତାକୁ କେମିତି ଆହାର ଦେବା,